ବଦଳୁଛି ସମୟ, ବଦଳୁନି ଚିନ୍ତାଧାରା। ଏବେ ବି ରାଜ୍ୟରେ କମୁନି ଯୌତୁକ ଜନିତ ନିର୍ଯାତନା। ଗତ 3 ବର୍ଷରେ ଯୌତୁକ ଜୁଇରେ ଜଳିଲେ 1034 ମହିଳା। ପରିବାର ସହ କର୍ମକ୍ଷେତ୍ରରେ ବି ନିର୍ଯାତନାର ଶିକାର ମହିଳା। ସମୟ ପରିବର୍ତ୍ତନ ହେଉଥିଲେ ମଧ୍ୟ ଛାଡ଼ୁନି ପୁରୁଣା ବ୍ୟାଧି। ସମାଜରେ ସ୍ୱାକ୍ଷରତା ହାର ସହ ବଢ଼ି ଚାଲୁଛି ଯୌତୁକ ନିର୍ଯାତନା ସଂଖ୍ୟା। ରାଜ୍ୟରେ ଅସୁରକ୍ଷିତ ନବବଧୂ, ବାହାଘରର ଦାବି ମୁତାବକ ସମ୍ପତ୍ତି ଆଣି ନ ପାରିଲେ ନବବଧୂ ଉପରେ ଆରମ୍ଭ ହେଉଛି ନିର୍ଯାତନା। ଅକାଳରେ ଚାଲିଯାଉଛି ନିରୀହ ଜୀବନ। ଶାରୀରିକ ମାନସିକ ସ୍ତରରେ ନିର୍ଯାତନା ସହି ନ ପାରି କିଏ କେଉଁଠି ଆତ୍ମହତ୍ୟା ପନ୍ଥାକୁ ଆପଣାଉଛି, ତ ଆଉ କାହାକୁ କରାଯାଉଛି ଜଘନ୍ୟ ହତ୍ୟା। ଅନ୍ୟ ରାଜ୍ୟ ତୁଳନାରେ ଶାନ୍ତିପ୍ରିୟ ଓଡ଼ିଶାରେ ଏହି ସଂଖ୍ୟା ଏବେ ଚିନ୍ତାର କାରଣ ପାଲଟିଛି। 4 ବର୍ଷ ଭିତରେ 150 ହେଇଛି, ଏଇଟା ନିଶ୍ଚିତ ଆମ ପାଇଁ ଗୋଟେ ଆଲାର୍ମିଂ ସିଚୁଏସନ୍। ଏଇଟା ସମାଜ ପାଇଁ ସରକାରର ନିଶ୍ଚିତ ଗୋଟେ ରୋଲ୍ ଅଛି, କିନ୍ତୁ ତାଠୁ ଅଧିକ ରୋଲ୍ ରହିଛି ସମାଜର। ଯେହେତୁ ସମାଜରେ ଆମେ ଆଜି ପର୍ଯ୍ୟନ୍ତ ବି ଯୌତୁକ ଏବଂ ଦବା ନବାରେ ବିଶ୍ୱାସ କରୁଛୁ, ଯଦିଓ ଆମର ଆଇନରେ ଅଛି ଯୌତୁକ ଦବା ଏବଂ ନବା ଅପରାଧ, ତ ଆମେ ସେମିତି ଲୋକଙ୍କୁ ମ୍ୟାରେଜରେ ଯାଉଛୁ, ତାଙ୍କୁ ପ୍ରୋତ୍ସାହନ ଦେଉଛୁ, ଆମେ ଆନନ୍ଦ ସହ ସେ ମ୍ୟାରେଜଗୁଡ଼ା ଆଟେଣ୍ଡ କରୁଛୁ, ଯେଉଁଠି ବହୁତ ଅଧିକ ସଂଖ୍ୟାରେ ଯୌତୁକ ଦବା ଏବଂ ନବା ମାନେ ଚାଲିଛି, ପ୍ରଥାଟା ଚାଲିଛି। ତଥ୍ୟ ଅନୁଯାୟୀ ଗତ 3 ବର୍ଷ ମଧ୍ୟରେ ରାଜ୍ୟରେ 1034 ଯୌତୁକ ଜନିତ ହତ୍ୟା ମାମଲା ରୁଜୁ କରାଯାଇଛି। 2018 372, 2019 342 ଓ 2020 ମସିହାରେ ଏହି ସଂଖ୍ୟା 320 ରହିଛି। ତେବେ କେବଳ ଯୌତୁକ ନିର୍ଯାତନା ନୁହେଁ, ବରଂ ମହିଳାମାନେ କର୍ମକ୍ଷେତ୍ରରେ ସମ୍ପତ୍ତିଗତ ଅଧିକାର, ମିଥ୍ୟା ବିବାହ ପ୍ରତିଶ୍ରୁତି ଏବଂ ଅପହରଣର ମଧ୍ୟ ଶିକାର ହେଉଛନ୍ତି। ତେବେ ରାଜ୍ୟ ମହିଳା ଆୟୋଗଙ୍କ ତଥ୍ୟ ଅନୁଯାୟୀ ଗତ 4 ବର୍ଷ ମଧ୍ୟରେ ଏନେଇ 9303 ମାମଲା ଆସିଥିବା ବେଳେ ସମାଧାନ ହୋଇଛି ମାତ୍ର 1290। ଯଦି ଝିଅଟିଏ କହିବ ଯେ ମୋ ଉପରେ ଯୌତୁକକୁ ନେଇକି ମୋତେ ଅତ୍ୟାଚାର କରାଯାଉଛି, ମୋତେ ନିର୍ଯାତନା ଦିଆଯାଉଛି, ମୋତେ ଶୋଷଣ କରାଯାଉଛି, ତ ସେଇଠି ମଧ୍ୟ ଯଦି ପରିବାର ମାନେ ମଧ୍ୟ ଆଗେଇ ଆସିବେ, ଝିଅର ପରିବାର ଯଦି ଆଗେଇ ଆସିବ ଯେ ନାହିଁ ଆମେ ଏଇ ଜିନିଷଟାକୁ କରିବା ନାହିଁ, ଆମ ଝିଅ ଏ ନିର୍ଯାତନାରେ ମାନେ ନିର୍ଯାତନା ପାଇବ ନାହିଁ, ସେଇ ମାନସିକତାଟା ଯଦି ରହିବ, ତାହେଲେ ଦେଖନ୍ତୁ ଆମେ ଏଇ ମାନେ ଯୌତୁକ ଜନିତ ଯେଉଁ ହତ୍ୟା ଏବଂ ଯେଉଁ ଆତ୍ମହତ୍ୟା ବଢ଼ୁଛି ତାକୁ କିଛି ମାତ୍ରାରେ ଆମେ ରୋକିପାରିବା। ପ୍ରଗତିଶୀଳ ଦୁନିଆରେ ବଢ଼ିବାରେ ଲାଗିଛି ନାରୀ ନିର୍ଯାତନାର ସଂଖ୍ୟା। କାଉନ୍ସେଲିଂ କରିବା ନାଁରେ କେବଳ ମାମଲା ରୁଜୁ କରି ଚୁପ୍ ବସୁନି ତ ମହିଳା କମିଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।